हेलो पीयूष कौटी अच्छु रूम रे अच्छी कौन लगी सांग मु भुवनेश्वर अच्छी देवी को देखा करिया पई भुवनेश्वर आछु अच्छा मो पाको केतले आछु अबे सती पई तो कॉल करली ताकू देखा कला पे तो पाको जाऊ छी ठीक अछि ओहो जल्दी चल सांग रखु छी मु बाय बाय पहुंची गलेनी चल तते भल पाई बाटा भूल मोर थिला मारी देल मते प्रिया आत्मा रही गला तते भल पाई बाटा भूल मोर थिला मारी देल मते प्रिया आत्मा रही गला अरे जय ठीक कौन कर चल चल जीवा चल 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 जल्दी चल
କେମିତି ଅଛୁ ଦେବୀ? କିଏ ତୁ? ଆଉ ଇଏ ତ ଦେବୀ ନୁହଁ, ଦିବ୍ୟା। ଓ ଦିବ୍ୟା, ଶୁଣିଥିଲି ଝିଅମାନେ ଭୁବନେଶ୍ୱର ଆସିଲେ ନିଜ ନାଁ ଚେଞ୍ଜ କରିଦିଅନ୍ତି, ଆଉ ଆଜି ଦେଖିବି ଦେଲି। ଆଉ ତୁ ତ ନିଜ ନାଁ ନୁହଁ, ତୁ ତ ନିଜ ଅସ୍ତିତ୍ୱ ବି ଚେଞ୍ଜ କରିଦେବୁ। ମୁଁ ଚୁପ୍ ରହିଛି ବୋଲି ତୁ କ'ଣ କିଛି ବି କହିବୁ? ଭାଇ, ପଞ୍ଚମ କ୍ଲାସ୍ରୁ ତାକୁ ଭଲ ପାଉଥିଲି, ସୁଖରେ ଦୁଃଖରେ ସବୁବେଳେ ତା ସହିତ ଥିଲି, ଆଉ ସେ ଯେମିତି ଆଜି ତମ ହାତରେ ହାତ ଧରି ବସିନି ସେମିତି ମୋ ସହ ବସୁଥିଲା। ଚାକିରି ହେଲା, ଭୁବନେଶ୍ୱର ଆସିଲା, ତାପରେ ଆସ୍ତେ ଆସ୍ତେ କଥା ହେବା ବନ୍ଦ କରିଦେଲା। ସବୁବେଳେ କୁହେ ମୁଁ ଟିକେ କାମ ପ୍ରେସରେ ବିଜି ରହୁଛି, ଆଉ ମୁଁ ବି ତା କଥାକୁ ସତ ଭାବି ରହିଯାଉଥିଲି। ଭାଇ, 10 ବର୍ଷର ଭଲ ପାଇବା ଥିଲା ଆମର, ଆଉ ସେ କେବେ ଦେବୀରୁ ଦିବ୍ୟା ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ଆଉ ତମେ ତ ଏଇ କିଛି ମାସ ହେଲା ତାକୁ ଭଲ ପାଉଛ, ସେ ତମ ସହିତ କ'ଣ କରିବ? ଠିକ କହିଲି ନା ଦେବୀ? ଓ ଦିବ୍ୟା, ଦିବ୍ୟା। ଇଏ କ'ଣ ଯାହା କହିଲା ସବୁ ସତ?